ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ସନ୍ତୋଷ ବିଦ୍ୟାପଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ପାଇଁ ଏକ ଅତ୍ୟନ୍ତ ଖୁସିର ଦିନ, କାରଣ ଏଇ 2 ଘଣ୍ଟା କି 3 ଘଣ୍ଟା ପୂର୍ବରୁ ଓପିଏସ୍ସି ତାର ରେଜଲ୍ଟ ଡିକ୍ଲେୟାର କଲା। ଓପିଏସ୍ସିର ଯେଉଁ ପ୍ରିଲିମ୍ସ ଥିଲା, 2025 ମସିହାର ପ୍ରିଲିମ୍ସ, ଏବଂ ସେଇ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହେଇଛି। ଏ ସଫଳତାର ଶ୍ରେୟ ମୁଁ ଦେବି ମୋର ଭଗବାନଙ୍କର ଅସୀମ କୃପା, ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋର ପରିଶ୍ରମ ବି ରହିଛି। କାରଣ ଗତ ଦେଢ଼ ବର୍ଷ ହେଲା ମୁଁ ପ୍ରିପାରେସନ୍ ହେଉଥିଲି ଏବଂ ଗତ ବର୍ଷ ଯେଉଁ 24 ମସିହାରେ ଯେଉଁ ପ୍ରିଲିମ୍ସ ବାହାରିଥିଲା, ସେଥିରେ ମୁଁ 1 ମାର୍କ ପାଇଁ ହିଁ କଟିଥିଲି। ତେଣୁ ଏ ବର୍ଷ ସେ ଭଗବାନଙ୍କ କୃପାରୁ, ସେ ଜଗନ୍ନାଥଙ୍କ କୃପାରୁ ମୁଁ କ୍ଲିୟର କରୁଛି। ଏବଂ ଏଇ ପ୍ରିପାରେସନ୍ ସମୟରେ ଅନେକ ଘାତ ପ୍ରତିଘାତ ଦେଇକି ମୁଁ ଯାଇଥିଲି। କାରଣ ଯେତେବେଳେ ପ୍ରିପାରେସନ୍ ସମୟରେ ଡିମୋଟିଭେସନ୍ ଫିଲ୍ ହୁଏ, ସେତେବେଳେ ମୁଁ ଭଗବତ ଗୀତା ନହେଲେ ଆଚାର୍ଯ୍ୟ ପ୍ରସାଦଙ୍କ ଭିଡ଼ିଓ ମୁଁ ଦେଖୁଥିଲି, ଯେତେବେଳେ ପଢ଼ିବାକୁ ମନ ନ ହେଉଥିଲା। ତେଣୁ ଆଜି ତାର ରେଜଲ୍ଟ ବାହାରିଛି ଏବଂ ଯେତେବେଳେ ରେଜଲ୍ଟ ଆଜି 7ଟା ବେଳେ ଡିକ୍ଲେୟାର ହେଲା, ମୁଁ ଯେତେବେଳେ ପିଡ଼ିଏଫ୍କୁ ଚେକ୍ କରୁଥିଲି, ସେତେବେଳେ ମୋ ହାତ ଥରୁଥିଲା। ମାନେ ମୁଁ ମୋ ରୋଲ୍ ନମ୍ବରଟାକୁ ଦେଖିଲା ବେଳେ ମୋ ହାତ ଥରୁଥିଲା। ଆଉ ଯେତେବେଳେ ମୋ ରୋଲ୍ ନମ୍ବର ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏବେ ଆଗାମୀ ଯେଉଁ ଅକ୍ଟୋବର ନଭେମ୍ବରରେ ଯେଉଁ ଓପିଏସ୍ସିର ମେନ୍ସ ପରୀକ୍ଷା ହେବ, ତେଣୁ ତା ଉପରେ ମୋର ଅଧିକ ଫୋକସ୍ ରହିବ। ଆଉ ଯେଉଁ ବନ୍ଧୁମାନଙ୍କର ଏ ବର୍ଷ ପ୍ରିଲିମ୍ସରେ ହେଇନାହିଁ, ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆପଣମାନଙ୍କର ପରିଶ୍ରମ କେବେ ବି ବୃଥା ଯିବନି। ଆପଣମାନେ ନିରନ୍ତର ଭାବରେ ଲାଗି ରୁହନ୍ତୁ। ଆଗାମୀ ବର୍ଷ ପାଇଁ ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଏଇ ଯେଉଁ 2-3 ଦିନ ମଧ୍ୟରେ ମୁଁ ମୋର କେମିତି ପଢ଼ୁଥିଲି ଆଉ କେଉଁ ବୁକ୍ ଫଲୋ କରୁଥିଲି, ତା'ର ଷ୍ଟଡି ପ୍ଲାନ୍ କେମିତି, କରେଣ୍ଟ ଆଫେୟାରକୁ କେମିତି ମୁଁ ଆପ୍ରୋଚ୍ କରୁଥିଲି, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଏହି ସମ୍ବନ୍ଧୀୟ ଭିଡ଼ିଓ ଏବଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଠାନ୍ତୁ। ଧନ୍ୟବାଦ।